ପୁଅ 24 ବର୍ଷ 7 ବର୍ଷ ହେଲା ପଇଲି ମୁଁ ଯାହା ବିଲ ବାରି ଥିଲା ସୁନା ରୂପା ଥିଲା ଗୋରୁ ଗାଈ ଥିଲେ ବିକା କିଣା କରି ଭଲ କଲି ଆଉ ଏଣିକି ପଇସା ନଥିବାରୁ ଆଉ ଭଲ ନ କରିକି ଘରେ ପକେଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତେ ଭଲ ହେଉଛନ୍ତି ମୋ ପୁଅଟାକୁ ଟିକେ ନେଇ ଭଲ କଲେ ମୁଁ ବି ଭଲ ହେବ ଚାହୁଁଛି ଟିକେ ଭଲ ହେଇଯାଆନ୍ତା ଭଲ କରିବା ପାଇଁ କେହି ଟିକେ ନେଉନାହାନ୍ତି କି ମୁଁ ପଇସା ପତ୍ର କୁଆଡ଼ୁ ଟିକେ ପାଉନି ଏମିତି ପଡ଼ି ରହିଛି 7 ବର୍ଷ ହେଲି ଆଉ କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ହତାଶ ହିତାଧିକାରୀ। ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ପୁରୀ ନିମାପଡ଼ା ବ୍ଲକ ବେରୁଆ ଶାସନ ଗାଁରୁ ଆସିଛି ଏହି ଖବର। ଚିକିତ୍ସା ସେବା ନ ପାଇ ଶଯ୍ୟାଶାୟୀ 24 ବର୍ଷୀୟ ହେମନ୍ତ ସାହୁ। 2 ମାସ ତଳେ ହେମନ୍ତଙ୍କୁ ରାଜ୍ୟ ସରକାର ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ହେଲେ ଠିକଣା ସମୟରେ ଧୋକା ଦେଇଦେଲା କାର୍ଡ଼। 2015ରେ ନିର୍ମାଣ ଶ୍ରମିକ ଭାବେ କାମ କରିବା ବେଳେ କାନ୍ଥ ପଡ଼ି ଗୁରୁତର ହୋଇଥିଲେ ହେମନ୍ତ। ଏକମାତ୍ର ପୁଅର ଚିକିତ୍ସା ପାଇଁ ଜମିବାଡ଼ି ଓ ଅଳଙ୍କାର ବିକ୍ରି କରିସାରିଲେଣି ପରିବାର ଲୋକେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବା ପରେ ଚିକିତ୍ସା ମିଳିବା ନେଇ ମନରେ ଆଶା ବାନ୍ଧିଥିଲେ ହେମନ୍ତଙ୍କ ମା, ହେଲେ କଟକ ବଡ଼ ଡାକ୍ତରଖାନା, କଳିଙ୍ଗ ହସ୍ପିଟାଲ ଓ ଏମ୍ସରେ କାମ ଦେଲାନି କାର୍ଡ଼। ଏବେ ଚିକିତ୍ସା ନ ପାଇ ଘରେ ପଡ଼ିଛନ୍ତି ହେମନ୍ତ। ପୁରୀରେ ଏଇ ଘରେ ତ ପାଠ ପଢ଼ୁଥିଲି, ଅଭାବ ଦେଖିକି ପୁରୀ ଗଲି କାମ କରିବାକୁ। 2 ଦିନ ଖଣ୍ଡେ କାମ କରିଛି ଲେବର କାମ, କାନ୍ଥ ପେଲିକି ମୋ ବେକ ଭାଙ୍ଗିଗଲା। ବେକ ଭାଙ୍ଗିଯାଇ ହାଇଟେକ୍ ଗଲି କଟକ, ଗଲି କଟକରୁ ହାଇଟେକ୍। ହାଇଟେକ୍ ଦୁନିଆ ପଇସା ବିଲବାଡ଼ି ଯାହା ଥିଲା ସବୁ ବିକା ଭଙ୍ଗା ହେଇକିରି ଦୁନିଆ ପଇସା ଖର୍ଚ୍ଚ ହେଲା। ଆଉ ମୁଁ ଯେ ଚାହୁଁଛି ଭଲ ହେବାକୁ, କିନ୍ତୁ ଆଉ ପଇସା ମୋ ପାଖରେ ନାହିଁ। ଆଉ ଯଦି ସରକାରଙ୍କ ସାହାଯ୍ୟ ଟିକେ ମିଳନ୍ତା ମୁଁ ଟିକେ ବି ଭଲ ହେଇପାରନ୍ତି। ଏପର୍ଯ୍ୟନ୍ତ 2015ରୁ ହେଲାଣି 7 ବର୍ଷ ଚାଲୁଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଶୁଣୁନାହାନ୍ତି କି କଲେକ୍ଟର କେହି ଶୁଣୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି କାମ ଦେଉନି, 3 ଜାଗା ଫେରିକି ଆସିଲାଣି। ଆଉ ମୁଁ ଯଦି ଭଲ ପଇସା ଦେନେ ଭଲ ହେଇଯାନ୍ତି। ମୋର ଏତିକି ନିବେଦନ କରୁଛି ସରକାର ପାଖରେ ଯେ ଅନୁରୋଧ କରୁଛି ଟିକେ ସରକାରୀ ସାହାଯ୍ୟ ଟିକେ ମୋତେ ମିଳୁ। ଆଉ ମୋତେ ତ ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗିଲେ ବି କ'ଣ କରିବି, ଘର ତ ପଡ଼ିଲେ ମୁଁ ନିଜେ ଖାଇପାରୁନି ନା ନିଜେ ବସିପାରୁନି ନା ନିଜେ କିଛି କରିପାରୁନି। ମୁଁ କେମିତି ଚାହୁଁଛି ଟିକେ ଭଲ ଭାବୁ। ହଁ ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଯେ ସିଏ ତ କ'ଣ କାମ ଦେଉନି, ଆମେ 2-3 ଠୁ ଫେରିକିରି ଆଇଲାଣୁ। କଟକରୁ ଆସିଲୁ ଆଉ ଏଠୁ କଳିଙ୍ଗରୁ ଆସିଲୁ ଆଉ ପୁରୀ ବି ଯାଇଥିଲୁ। ସେ କହିଲେ କାର୍ଡ଼ରେ ଏଣେ ତମର ହେଇପାରିବନି, ଆଉ କ'ଣ କରିବୁ, ଆଉ ଦିନ ମଜୁରିଆ ଯାଉଛନ୍ତି ସେଇଥିରେ ଆଣିକିରି ପଇସା ପତ୍ର ଆମେ ଯାହା ଖର୍ଚ୍ଚ ପତ୍ର କରିକି ଚଳୁଛୁ। ଆଉ ପଇସା ସିନା ହେଲେ ପିଲାଟାକୁ ଭଲ କରିବୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯଦି ଭଲ ହୁଅନ୍ତା, ଦୁନିଆ ଲୋକ ଭଲ ହେଉଛନ୍ତି, ଟିଭିରେ ଆମେ ଦେଖୁଛୁ। ମୋ ପୁଅ 7 ବର୍ଷ ହେଲା ପଇଲାଣି, କେହି ଟିକେ ଚାହୁଁନାହାନ୍ତି କି କେହି ଟିକେ ସାହାଯ୍ୟ କରୁନାହାନ୍ତି କି ପଇସା ପତ୍ର ନାହିଁ କିଛି ନାହିଁ, ଆମେ ତ ଏମିତି ଘରେ ପକେଇକି ରଖିଛୁ ଆଉ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ବାହାବା ନେଉଛନ୍ତି ରାଜ୍ୟ ସରକାର, ହେଲେ ଏହା ହିତାଧିକାରୀଙ୍କୁ କିଭଳି ଚିକିତ୍ସା ସେବା ଯୋଗାଉଛି ତାହା ଏହି ଦୃଶ୍ୟ ବୟାନ କରୁଛି। ହେମନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁରୀରେ ଦିନ ମଜୁରିଆ ହିସାବରେ କାମ କରିବାକୁ ଯାଇଥିବାରୁ ସେଠୁ ଛାତ ଉପରୁ ପଡ଼ିକିରି ତା ଦେହଟି ବଡ଼ ଅସୁସ୍ଥ, ଆଜି 6-7 ବର୍ଷ ହେଲା ସେ ପଡ଼ିଲେଣି, ତେଣୁକରି ରୋଜଗାର ପତ୍ର କିଛି ନାହିଁ। ଆଉ ସରକାରଙ୍କର ଏତେ ଅନୁଦାନ ଅଛି, ଏ ପିଲାଟି ଯୁବ ବୟସର ପିଲାଟି, ଇଏ ଯଦି କିଛି ସରକାରଙ୍କର ସାହାଯ୍ୟ ପାଆନ୍ତା, ବାପା ମାଆଙ୍କୁ କିଛି ପୋଷିପାରନ୍ତା କି ନିଜେ ଚଳିଯାଆନ୍ତା, ଏମିତିଆ ପ୍ରକାର ଦେଲେ ଟିକେ ସୁବିଧା ହୁଏ। ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ହେଲେ ଏହାର ଫାଇଦା ହିତାଧିକାରୀଙ୍କୁ ମିଳୁନାହିଁ, ଯାହାକି ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।